ପଣ୍ଡ ହେଲା ଗୋ ତସ୍କରୀ। କେନ୍ଦୁଝର ଜିଲ୍ଲା ସଦର ଥାନା ଅଞ୍ଚଳରେ ବେଆଇନ ଗୋଚାଲାଣ ହେଉଥିବା ବେଳେ 112 ଗୋରୁ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଗୋନାସିକା ଦର୍ଶନ ସାରି ଫେରୁଥିବା ବେଳେ ଅଞ୍ଜରଠାରେ ବେଆଇନ ଗୋଚାଲାଣ ହେଉଥିବାର ଦେଖିଥିଲେ ରାଜସ୍ଥାନ ପଥମେଡ଼ା ଗୋଧାମ ମହାତୀର୍ଥର ସଂସ୍ଥାକ ସ୍ୱାମୀ ଦତ୍ତ ଶରଣାନନ୍ଦଜୀ ଏବଂ ପୁରୀ ପ୍ରଜ୍ଞାନ ମିଶନର ସଂସ୍ଥାକ ପରମହଂସ ପ୍ରଜ୍ଞାନାନନ୍ଦଜୀ। ସ୍ଥାନୀୟ ଓ ଗୋସେବା ସଂଗଠନ ସହାୟତାରେ ପୋଲିସକୁ ଖବର ଦେଇଥିଲେ। ଏହାପରେ ଶତାଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଏପରି ଏକ ଦୁର୍ଭାଗ୍ୟଜନକ ଘଟଣା ପରେ ଦୀର୍ଘ 11 ମାସର ମୌନବ୍ରତ ଭାଙ୍ଗିଥିଲେ ପରମହଂସ ପ୍ରଜ୍ଞାନାନନ୍ଦଜୀ। ମୌନବ୍ରତ ଭଙ୍ଗ କରି ଗୋମାତାଙ୍କ ସୁରକ୍ଷା କିପରି କରିହେବ ସେ ନେଇ ଲୋକଙ୍କୁ ପରାମର୍ଶ ଦେଇଥିଲେ। ଆମେମାନେ ଗୋମୂତ୍ର ଗୋବରର ପୂର୍ଣ୍ଣ ବିନିଯୋଗ କରିବାର ଜ୍ଞାନ ହାସଲ କରୁ, ସେଥିପାଇଁ ଶିକ୍ଷା ଦେବା ପାଇଁ ଓଡ଼ିଶା ଗୋସେବା ସମିତି ମଧ୍ୟ ସହଯୋଗ କରୁଛି, ସାହାଯ୍ୟ କରୁଛି। ସରକାର ଚାହିଁଲେ ମଧ୍ୟ ଏଥିରେ ଭଲ କରି କରିପାରିବେ। ଆମେ ଯଦି ନିଜେ ଗାଈର ମହତ୍ତ୍ୱ ବୁଝିବା, ଆମେ ଘରୁ ଗାଈକୁ ଛାଡ଼ିବାନି। ଗାଈ ଗୋବର ଗାଈ ମୂତ୍ର ପୂର୍ଣ୍ଣ ବିନିଯୋଗ କଲେ କୃଷି ବଦଳିବ, ଫସଲ ବଦଳିବ, ଫସଲ ଭଲ ହେବ, ସ୍ୱାସ୍ଥ୍ୟ ପୂର୍ଣ୍ଣ ହେବ ଏବଂ ଆମେ ଭଲ ରହିବା, ଆମ ପିଲାମାନେ ଭଲ ରହିବେ। ଆମ ଭିତରେ ସଚେତନତା ଆସୁ, ଆମମାନେ ଟିକେ ଏକତ୍ରବଦ୍ଧ ହେଉ ଆଉ ଗୋମାତାଙ୍କ ସେବା ପାଇଁ ଆଗକୁ ଆସୁ। ଜଙ୍ଗଲ ମଝିରୁ ଖୋଜିକି ଗୋବଂଶକୁ ରକ୍ଷା କରାହୋଇଥିଲା ଏବଂ ତୁରନ୍ତ ଯାଇ ମୁଁ ନିଜେ ଥାନାରେ ଏଫଆଇଆର୍ କରିଥିଲି ଏବଂ ତାପରେ ଗୋବଂଶମାନଙ୍କୁ ଏପର୍ଯ୍ୟନ୍ତ ସେଠି ସୁରକ୍ଷିତ ଭାବରେ ରଖାହୋଇଛି। ଖାଇବା ପିଇବାର ବ୍ୟବସ୍ଥା କରାହୋଇଛି, ବର୍ତ୍ତମାନ ଗାଡ଼ିର ବ୍ୟବସ୍ଥା ଚାଲିଛି। 105 ଖଣ୍ଡ ଗୋରୁ ଗୋବଂଶ 105 ଥିଲେ ଆଉ ବର୍ତ୍ତମାନ ଆମେ ପ୍ରସ୍ତୁତି ଚଲେଇଛୁ, ସେମାନଙ୍କୁ ଯଥାଶୀଘ୍ର ଆମେ ଗୋଶାଳାକୁ ପଠେଇବୁ ଏବଂ ସୁରକ୍ଷିତ ଭାବେ ପଠେଇବୁ। ଉଦ୍ଧାର ହେବା ପରେ ଗୋରୁଙ୍କୁ ସ୍ଥାନୀୟ ଅଞ୍ଚଳରେ ଥିବା ଏକ ଖୋଲା ସ୍ଥାନରେ ରଖାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗୋଶାଳକୁ ପଠାଇବାର ବନ୍ଦୋବସ୍ତ କରୁଛି ସ୍ଥାନୀୟ ପ୍ରଶାସନ। କେନ୍ଦୁଝରରୁ ମାଷ୍ଟର ସରିଦାମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।